ଜୟ ଜଗନ୍ନାଥ ବନ୍ଧୁ, ଅନ୍ୱେଷଣକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଶୀତ ଦିନେ ସୁସ୍ଥ ରହିବା କିପରି। ଶୀତ ଦିନେ ସୁସ୍ଥ ରହିବା ପାଇଁ ଉଷୁମ ପୋଷାକ ପିନ୍ଧନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଯେମିତିକି ଭିଟାମିନ୍ ଏ, ସି, ଲୌହ ଏବଂ କ୍ୟାଲସିୟମ ଥିବା ଖାଦ୍ୟ। ନିୟମିତ ଭାବରେ ବ୍ୟାୟାମ କରନ୍ତୁ, ଯୋଗ ପ୍ରାଣାୟାମ ଆଦି କରନ୍ତୁ, ହାତ ଧୁଅନ୍ତୁ, ଘରେ କାଢ଼ା ଓ ହଳଦୀ ବ୍ୟବହାର କରନ୍ତୁ ଏବଂ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ। ଶୀତ ଦିନର ସ୍ୱାସ୍ଥ୍ୟ ରହିବାର କେତେଗୁଡ଼ିଏ ଟିପ୍ସ ଆସନ୍ତୁ ଜାଣିବା। ପ୍ରଥମେ ଗରମ ପୋଷାକ ପିନ୍ଧନ୍ତୁ। ଥଣ୍ଡା ଲାଗିବାରୁ ବଞ୍ଚିବା ପାଇଁ ଉଷୁମ ପୋଷାକ ପିନ୍ଧନ୍ତୁ, ଯେପରିକି ସ୍ୱେଟର ଏବଂ ଘୋଡ଼େଇ ହେବା ପାଇଁ ବ୍ଲାଙ୍କେଟ୍ ବ୍ୟବହାର କରନ୍ତୁ। ଦ୍ୱିତୀୟରେ ସନ୍ତୁଳିତ ବା ବାଲାନ୍ସଡ୍ ଡାଏଟ୍ ନିଅନ୍ତୁ। ଭିଟାମିନ୍ ଏ, ସି, ଲୌହ ଓ କ୍ୟାଲସିୟମ ସମୃଦ୍ଧ ଖାଦ୍ୟ ଖାଆନ୍ତୁ। ତୃତୀୟରେ ବ୍ୟାୟାମ ଓ ଯୋଗ। ଏକ୍ସରସାଇଜ୍ ଓ ଯୋଗ କରିବା ଦ୍ୱାରା ଶରୀରକୁ ସୁସ୍ଥ ରଖାଯାଇଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ନିୟମିତ ଭାବେ ଯୋଗ ଓ ପ୍ରାଣାୟାମ କରନ୍ତୁ। ଚତୁର୍ଥରେ ପରିଷ୍କାର ପରିଚ୍ଛନ୍ନତା ତଥା ହାଇଜିନ୍। ଥଣ୍ଡା, ଜ୍ୱର ଓ ଫ୍ଲୁ ଭଳି ରୋଗରୁ ବଞ୍ଚିବା ପାଇଁ ନିୟମିତ ଭାବରେ ସାବୁନ ଓ ଗରମ ପାଣିରେ ହାତ ଧୁଅନ୍ତୁ। ପଞ୍ଚମରେ ଘରୋଇ ଉପଚାର ବା ହୋମ୍ ରେମେଡିଜ୍। ଶୀତ ଦିନେ ଥଣ୍ଡା ଓ କାଶରୁ ରକ୍ଷା ପାଇବା ପାଇଁ କାଢ଼ା ଏବଂ ହଳଦୀର ବ୍ୟବହାର କରନ୍ତୁ। ଷଷ୍ଠରେ ଶ୍ୱାସ ପ୍ରଶ୍ୱାସ। ନିୟମିତ ବ୍ୟାୟାମ ଦ୍ୱାରା ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଓ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରହିଥାଏ। ଘର ଉଷୁମ ରଖନ୍ତୁ। କିପ୍ ୟୁର୍ ହୋମ୍ ୱାର୍ମ। ନିଜ ଘରକୁ ଉଷୁମ ରଖନ୍ତୁ। ଏହିସବୁ ଟିପ୍ସ ଗୁଡ଼ିକ ଆପଣଙ୍କୁ ଶୀତ ଦିନେ ସୁସ୍ଥ ଓ ସବଳ ରଖିବାରେ ସାହାଯ୍ୟ କରିବ।